बिना लुण तरकारी तमे मते नहीं जान तमे देखिबो सब दिन तुमको मन खुश कर देबे हो धरा डाले अरे मु जाने तमे देख के सेक्सी से कथा कोन में जाउ ना किंतु मोर से अभिलाष अछि ना किंतु अभ्यास कोन धर्मा साणियो से घरडियो कोन लोग तम नारे करैयो देखिबो 4 कोटी टंका इंटरेस्ट करी तम नारे गोटे होटल करदेबी किंतु आशीष बड़ भूत अछि मु जेता प्लान प्रोग्राम कोले भी से सब भन रह जबो नो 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 हां देख मोर जो सेक्सी बॉडी रिकॉर्डिंग करो यूट्यूब रे छाड़ नहीं पारिबो कारण निया पाखरे घियो रहिले तरळिबो आशीष मुझे झियो को भलो पाउची से झियो पड़े आशीष पिलार मां हेबा को जाउची हां ता बापो प्रस्ताव नहीं हम घर को आसीला आगामी कोर्स अमुके विभागर बहुत करबा पड़िबो सबे आशीष रो विभागर होई जाय ताहाले हम प्लान प्रोग्राम सब फट रहि जबो अरे बाबा से कथा बाकी रखी छी मु ता बापा को सीधा सीधा मना करि दैछी आगो 3 लाख टका देबो आउ ता परे बागर उपहार पर की उपहार आखी बंद करी ठीक अछि मु आखी बंद करी कौन है गाड़ी पर ए रामचंद बाखरु आनी छी हर एक माल ए रामचंद बाखरु आई छी तुम्हें ए बिक्री होला बा फला 50 तमे कोन मते किछि मागी मागिबा अवश्य मागेन तोरा जहां दरकार मु तमा बदरु छड़ाई लेबी खाल तो छड़ा हमारा लाइट बंद कर दे लाइट बंद कर दे मैं पिला संभाली परिबो ये संभाल पिला कासिबो ए कालिया कालिया ओए ये रानी उठा आइले हेलो ये रानी कोन डुप्लीकेट कालिया कालिया भले कि कालिया ये क्या आइला आई गई ए ना मैं दा सामी गयो देखिबो दा सामी भाई भाई तो हेले पता चलाई पर मु पंदर के माई लोग हेगी अरे तुमको ऐसी मागे तमे नारी नारे गोटे नरक धरणी नारे गोटे कलंक तमे तो तार फील हो तुमे होतो गोटे बेश्या क्या तमे गोटे कलो तेरे को कलो मु बेस्या बेश्या नो है आ कोन सदी सावित्री निदर शरीर अनुपस्थित रे जो स्त्रीटा गोटे परपुरुष सहित परक्रिया विधि करे ताको कोन कहा जाय तुमे कोह ताको कोन कहा जाय विलास बाबूरीला कारण सुप्रीम कोर्ट राय दे सारी नारी माने निज अंदर परक्रिया विधि करि पारिबे बाबू ओ तमे केते नंबर बहिया तमे बड़ घर भितर बस बस तम विवेक तुम टिके बाधा मु जदि तुम घर भीतर पशि तुम तुम माँ भई इज्जत सहित एमती खेल खेल କରିପାରିବ ତ କରିପାରିବ ତ ତମେ ନିଖା କରିବାକୁ ଚେଷ୍ଟା କରିବୁ ତ ଓ ଆଙ୍ଗୁଳିଟା କାଟି ଦେବି ବେ ମତେ ବାଧା ଦେବାକୁ ଚେଷ୍ଟା କରିବୁ ତ ମାରିଦେ ମାରିଦେବି तो राजा पुओ ठाईटाकू तो पाखरे रख थोबड़ा मोहर बदुटिए कथा कहवा ପାଇଁ चेष्टा करिवु तो चप्पल पिटी पिटी पूरा भोर नक्शाटाकू चेंज कर देबी देखो तो ए जेटा बहुत मत चप्पल मारे बोली तमे से टियाई तमसा न गुला तमसा हां हां धर्म पद सहानी ओ
କହିପାରିବ? ମୁଁ ଦେଖୁଛି ତୁମର କେବଳ ବଚନ ପ୍ରବଳ, ହେଲେ ପକେଟ ବହୁତ ଦୁର୍ବଳ। ତମେ ଡବଳ ଦୁର୍ବଳ ଗରିବ ବ୍ରାହ୍ମଣ ସୁଦାମା କଥା ନିଶ୍ଚୟ ଶୁଣିଥିବ। ଗରିବ ବ୍ରାହ୍ମଣ ସୁଦାମା ନିଜର ପତ୍ନୀ ବସୁନ୍ଧରାଙ୍କୁ ଦି ଓଳି ଦି ମୁଠା ଖାଇବାକୁ ମଧ୍ୟ ଦେଇପାରୁନଥିଲେ। ଚିରି ଯାଇଥିବା ଶାଢ଼ୀଟିକୁ ସାତ ସିଆ ସିଲେଇ କରି ପିନ୍ଧୁଥିଲେ ବସୁନ୍ଧରା। ତଥାପି ମଧ୍ୟ ସେ ଏତେ ଦୁଃଖରେ ଖାଇବି ମଧ୍ୟ ସେ କେବେ ପତି ଧର୍ମରୁ ପଥଭ୍ରଷ୍ଟ ହୋଇନଥିଲେ। ହେଲେ ତୁମେ ଏ ମଡର୍ଣ୍ଣ ଯୁଗର ହାଇ ସୋସାଇଟିର ନାରୀ ବହୁତ କରିବ କେଳାଙ୍କାରୀ। ଆଜି ଯୋଉ ରୂପ ଯୌବନ ମୋହର ନ ହେଇ ତୁମେ ବାଟ ବଣା ହେଇଯାଇଛ। ଦିନ ଆସିବ ତୁମେ ଦେଖିବ ଏଇଭଳି ମଣିଷ ମାନେ ତୁମ ରୂପ ଯୌବନକୁ ଉପଭୋଗ କରିସାରିବା ପରେ ତୁମକୁ ଯେ ରାସ୍ତା କଡ଼ ବେଡରୁମ୍ ଭିତରକୁ ଫିଙ୍ଗି ଦେବେ। ଆଉ ତୁମେ ସେତେବେଳେ ଠିକ୍ ଜାଣିପାରିବ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା କ'ଣ। ଦାମୀ ଦାମୀ ଗହଣା କିମ୍ବା ଭଳି ଶାଢ଼ୀ ପିନ୍ଧିଦେଲେ ଜୀବନର ପ୍ରକୃତ ସୁଖଟା ମିଳେ ନା ଧରା। ଦାମ୍ପତ୍ୟ ଜୀବନ ଆଉ ନାରୀ ଜୀବନର ପ୍ରକୃତ ସୁଖଟା ତ ସମ୍ପର୍କରେ ଥାଏ। ଆଉ ଯୋଉ ସମ୍ପର୍କ ପାଖରେ ଏସବୁ ଜିନିଷର ମୂଲ୍ୟ କିଛି ନଥାଏ ଧରା, କିଛି ନଥାଏ। ମୁଁ ଟ୍ରାଡିସନର ଝିଅ, ମୁଁ ହାଇ ଭୋପାଳରେ ବଞ୍ଚିବାକୁ ଲାଇକ୍ କରେ। ମୋ ସବୁ ଚଏସ୍ ପୂରଣ କରିବା ପାଇଁ ରାଉଜ ହେଉଛି ମୋ ପାଇଁ ଲାଇଫ୍ ପାର୍ଟନର। ତମେ ଯଦି ଆମ ମିଳନ ସହି ନ ପାରୁଛ ତାହେଲେ ତମେ ମତେ ଡିଭୋର୍ସ ଦିଅ। ଇଂରାଜୀରେ ଡିଭୋର୍ସ, ଓଡ଼ିଆରେ ଛାଡ଼ପତ୍ର। ତାକୁ ଓଡ଼ିଆରେ ଛାଡ଼ପତ୍ର କ'ଣ ପାଇଁ କୁହାଯାଏ ଜାଣିଛ ଧରା? ଜାଣିନ? ତାହେଲେ ମୁଁ କହୁଛି ଶୁଣ। ଗୋଟିଏ ପୁରୁଷକୁ ଯଦି ଗୋଟିଏ ପତ୍ରରେ ଖାଇବା ପାଇଁ ଦିଆଯାଏ, ଯଦି ସେ ପୁରୁଷଟି ଅଧା ଖାଦ୍ୟ ଖାଇ ପତ୍ରକୁ ଛାଡ଼ି ଚାଲିଯାଏ, ସେ ପତ୍ରରେ ଥିବା ବଳକା ଖାଦ୍ୟକୁ ଅନ୍ୟ କୌଣସି ପୁରୁଷକୁ ପରଷାଯାଏ ନାହିଁ ଧରା। ସେ ପତ୍ରଟିକୁ ଲୋକମାନେ ନେଇ ଖତ ପାଣିରେ ଫିଙ୍ଗି ଦିଅନ୍ତି। ଯୋଉ ପତ୍ରଟାକୁ କି ବିଲୁଆ କୁକୁରମାନେ ଚାଟି ଚୁଟି ଖାଇ ସଫା କରିଦିଅନ୍ତି। ଏ ସମାଜରେ ଯୋଉ ପୁରୁଷଟା ନାରୀକୁ ଛାଡ଼ପତ୍ର ଦେଇଦିଏ, ସେ ନାରୀର ସ୍ଥାନଟା ଠିକ୍ ସେ ଅଇଁଠା ପତ୍ର କରିକି ଚାଲିଯାଏ। ତେଣୁ ତାକୁ ଓଡ଼ିଆରେ ଛାଡ଼ପତ୍ର କୁହାଯାଏ। ଏ ଭଗବାନ ପାଇଁ ଜାଣିଛୁ ତୁମକୁ କେବେ ଛାଡ଼ପତ୍ର ଦେଇପାରିବନି। ଏ ବଂଶରେ କେହି କାହାକୁ କେବେ ଛାଡ଼ପତ୍ର ଦେଇନାହାନ୍ତି। ଏ ଭଗବାନ ପାଇଁ ତୁମକୁ ଛାଡ଼ପତ୍ର ଦେଇ ଏ ବଂଶରେ ଗୋଟେ କଳଙ୍କର ଦାଗ ପକେଇବାକୁ ଚାହେଁ ନା। ତା ଛଡ଼ା ମୁଁ ତୁମକୁ ବେଦିରେ ବସି ବ୍ରାହ୍ମଣର ମନ୍ତ୍ର ଆଉ ହୋମନିଆକୁ ସାକ୍ଷୀ ରଖି ସାରା ଜୀବନ ତୁମ ହାତ ଧରି ଚାଲିବା ପାଇଁ ନିଷ୍ପତ୍ତି ନେଇଥିଲି। ଆଜି ଛାଡ଼ପତ୍ର କେମିତି ଦେଇଦେବି ଧରା? କେମିତି ଧରା? ଯଦି ତମକୁ ଛାଡ଼ପତ୍ର ନ ଦିଏ ତାହେଲେ ତମେ ଫୁଲ ପାଖକୁ ନବ। ଧରା ନ ତମେ ଏବେ ମୋ ସହିତ ଯିବ। ନାଇଁ ଧରା ନାଇଁ, ତୁମେ ଗୋଟେ ପରପୁରୁଷର ହାତ ଧରି ଏ ଘରୁ ଚାଲିଗଲେ ଏ ଗାଁ ଲୋକେ ସାହି ପଡ଼ିଶା ସମସ୍ତେ ଜାଣିବେ। ସମସ୍ତେ ମୋ ବାବୁ ଦେଖେଇ ମୋତେ ଉପହାସ କରିବେ। ହୁଏତ ମୁଁ ଗୋଟେ ନିର୍ଲଜ ସ୍ୱାମୀ ପଡ଼ି ସବୁ କିଛି ସହିଥିଲି। ହେଲେ ମୋ ସାନ ଭାଇଟା ସେ ଜମା ସହିପାରିବନି ଧରା, ସେ ଜମା ସହିପାରିବନି। ତୁମକୁ ଆଉ ଏ ରାହୁଲ ମାଝୀ ବିନା ସପୋର୍ଟ ହେବାକୁ ପଡ଼ିବନି। ଏଥର ଏ ଧର୍ମପଦ ଚାହାଣି ସବୁ କିଛି ଲୁଟି ସାରିଛି। ଆଉ ଏଇଟା ବି ମଧ୍ୟ ଜାଣି ସାରିଛି ଯେତେବେଳେ ନିଜର ସ୍ତ୍ରୀଟା ଗୋଟେ ବଡ଼ ପୁରୁଷ ହାତ ଧରି ଏ ଘର ଏଲି ବନ୍ଧ ଦେଇ ଚାଲିଯିବାକୁ ବସିଛି, ସେତେବେଳେ ଏ ଧର୍ମପଦ ଚାହାଣିର ଆଉ କ'ଣ ବୁଝିବାଟା ବାକି ରହିଯାଇଛି ଯେ ତା ସ୍ତ୍ରୀଟା ଆଉ ତାର ବି ରହିନାହିଁ ବୋଲି।
ବେଲଜିଆ ସ୍ୱାମୀ ଭଳି ମୁଁ ତୁମକୁ କଥା କହୁଛି। ଏ ରାହୁଲ ମାନସି ତୁମକୁ ସବୁଦିନ ଏ ଘରକୁ ଦେଖା କରିବା ପାଇଁ ଆସିବ। ଏଥିରେ ମୋର ଟିକେ ହେଲେ ବି ଆପତ୍ତି ନାହିଁ। କିନ୍ତୁ ମୁଁ ତୁମ ଦୁଇ ଜଣକୁ ହାତ ଧରି ଅନୁରୋଧ କରୁଛି, ତୁମ ଦୁଇ ଜଣଙ୍କ ସମ୍ପର୍କଟା ଯେମିତି ଏ ଘରର ଚାରି କାନ୍ଥ ଭିତରେ ଆବାଦ ହୋଇ ରହେ। ଯଦି ଏ କଥାଟା ଏ ଘର ଚାରି କାନ୍ଥ ଭିତରେ ଚାଲିଯାଏ, ତାହେଲେ ଏ ଘର ଇଜ୍ଜତଟା ନିଲାମ ହେଇଯିବ, ଧରା ନିଲାମ ହେଇଯିବ। ଆଉ ଆମେ ଦୁଇ ଭାଇ ଏ ସାହି ପଇସାରେ ଆଉ ମୁହଁ ଦେଖେଇ ବାଟ ଚାଲି ପାରିବୁନି, ଧରା ବାଟ ଚାଲି ପାରିବୁନି। ତମ ମନକୁ ଆମେ ଏବେ କହିଲ ମତେ ଚପଲରେ ମାରିବ। ପୁଣି କହୁଛ କଣ ନା ମୋ ସ୍ତ୍ରୀ ସହିତ ଚାରି କାନ୍ଥ ଭିତରେ ରୋମାନ୍ସ କରିବୁ। ଏଇଠି ଚପଲରେ ମାରିବ ବୋଲି କହିଥିଲ, ସେ ଅପମାନ ମତେ ଅନୁବାଦ। ମୁଁ ତମର କୌଣସି କଥା ରାଜି ହେଇପାରିବି। Oh, no, darling, no. Darling, ମୁଁ ବସି ଯେମିତି କ'ଣ କହିଦେଇଛନ୍ତି। କହିଦେଇଛନ୍ତି ତମେ ସେଥିପାଇଁ ଜମାରୁ ରାଗନି। ତମେ ଯଦି ଅଭିମାନ କରିକି ଏ ଘରକୁ ନ ଆସିବ ତାହେଲେ ତ ମୁଁ ବଞ୍ଚିବି କେମିତି କହିଲ? ତମକୁ ଯୋଉ ଅପମାନ ଦେଇଛନ୍ତି, ତମେ ଗୋଟେ ପନିଶମେଣ୍ଟ ଦେଇଦିଅ, ତମ ମନ ଏକାଥରେ ଶାନ୍ତି ହେଇଯିବ। କିନ୍ତୁ ମିଷ୍ଟର ଧର୍ମପଦ ସାହାଣୀ ରାଜି ହେଲେ ତ? ଆରେ ବାବା, ରାଜି ହେବେନି କାହିଁକି? ସେ ବିଷ୍ଣୁପୁର ପରା କହୁଥିଲେ ତାଙ୍କ ପରିବାର ପାଇଁ ଆଉ ନିଜ ପାଇଁ ସବୁ କିଛି କରିପାରିବେ। ଏଇ ମୋ ପାଇଁ କ'ଣ ଏତିକି ଟିକେ କରିପାରିବେନି? ସ୍ୱାମୀ ମହାଶୟ, ପାରିବି, ମୁଁ ସବୁ କିଛି କରିପାରିବି।